ପୂର୍ବଜ ମାନେ ସେ ଯେଉଁ ସେ ଟାଇମ୍ରେ ଥିଲେ ଆମର କ'ଣ ଲୋକେସନ୍ ଜାଣିବା ପାଇଁ କିଛିଟା ଗୋଟେ କାମ କରୁଥିଲେ ଯେମିତି କିଛି ଜାଣିପାରନ୍ତି। ଆମେ ସେମିତି ଚିଲ୍କାରେ ମତ୍ସ୍ୟଜୀବୀ ମାନେ ଆମେ ସେମିତି ଜାଣିବା ପାଇଁ କିଛି ଆମର ମାଇଣ୍ଡରେ ଲୋକେସନ୍ ଥାଏ। ଚିଲ୍କା ଭିତରେ କିଛି ଲୋକେସନ୍ ରଖିଥାଉ, ରାତି ହେଉ କିମ୍ବା ଦିନ ହେଉ ଆମେ ଯିବା ଆସିବା ପାଇଁ ଗୋଟେ ବି ଲୋକେସନ୍ ତାକୁ ରଖିଥାଉ। ସେଠି ନା ଗୁଗୁଲ୍ ମ୍ୟାପ୍ କାମ କରେ, କିଛି ବି କାମ କରେନି। କେବଳ ଚିଲ୍କା ଏମିତି ତ ଯେଉଁଟା ଅଛି ପାଖରେ ଯେଉଁଟା ଗାଁ ଗଣ୍ଡା ଅଛି ସେଠିକି ଗୁଗୁଲ୍ ମ୍ୟାପ୍ କାମ କରିବ, କିନ୍ତୁ ଚିଲ୍କା ଭିତରେ କେଉଁ ଜାଗାକୁ ଯିବୁ, କେମିତି ଯିବୁ, କେଉଁ ଜାଗାରେ ମାଛ ଅଛି ପକାଇବା ପାଇଁ ସେଥିପାଇଁ କୌଣସି ଗୁଗୁଲ୍ ମ୍ୟାପ୍ କାମ କରେ ନାହିଁ। ନମସ୍କାର ଭାଇ ଭଉଣୀମାନେ, ମୁଁ ଦୀପକ, ଚିଲ୍କାରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଚିଲ୍କାରେ ଆମେ ଜାଣୁଥିବା ଲୋକେସନ୍ ବା ଲ୍ୟାଣ୍ଡମାର୍କ କେମିତି ଆମେ ଜାଣୁଥାଉ। ଆମେ ଏଇ ଖମ୍ବ ଧରିରେ ଜାଣିଥାଉ। ଏଇଟା ଯେଉଁ ଆମର ଦେଖୁଛନ୍ତି ଚିଲ୍କାର ଖମ୍ବ ରହିଲା, ହଁ ଏଇଠିକିନା ଆମର ଗୋଟେ ଗୋଟେ ଖମ୍ବ ରଖାଯାଇଛି ଚିଲ୍କା ଭିତରେ ସବୁ ଜାଗାରେ। କାହିଁକିନା ଆମେ ଲ୍ୟାଣ୍ଡମାର୍କ ଜାଣିବା ପାଇଁ ଏଇଠିକିନା ଆମର ପ୍ରତ୍ୟେକ ଜାଗାରେ ଦେଖିବେ ଖମ୍ବ ରଖାଯାଇଛି। ଆମେ ମତ୍ସ୍ୟଜୀବୀ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ଖମ୍ବ ଯେମିତି ଆମେ ଜାଣିପାରିବା ପାଇଁ ଏ ଗୋଟେ ଗୋଟେ ଖମ୍ବ ମରା ହେଇଛି। ଯେମିତି ଆମର ଅଛି ଦିଶାକିଆ ଖମ୍ବ, ଗଣେଶ ଖମ୍ବ ଏବଂ ବୋଡ଼ା ଖମ୍ବ। ତାପରେ ପ୍ରତ୍ୟେକ ଜାଗାରେ ଖମ୍ବ ଏମିତି ଗୋଟେ ଗୋଟେ ମରା ହେଇଛି। କାହିଁକିନା ଆମେ ରାତି ବେଳେ ଯେକୌଣସି ଜାଗାକୁ ଗଲେ ଆମର ଯେଉଁ ମତ୍ସ୍ୟଜୀବୀ ଭାଇ ଅଛି ତାଙ୍କୁ ପଚାରିଦେବୁ ଆମେ କେଉଁ ଜାଗାକୁ ଯିବୁ, ସେ କହିବେ ଦିଶାକିଆ ଖମ୍ବ। ଦିଶାକିଆ ଖମ୍ବ ମାନେ ଆମେ ଜାଣିଯିବୁ ଚିଲ୍କାରେ କେଉଁ ଜାଗା, ଆମେ ସେଇ ଜାଗାକୁ ହିଁ ଯାଇଥାଉ। ରାତିରେ ସେମିତି ରାତି ବେଳେ ସେମିତି ପଚାରିଦେଲେ ବି ଯାଇପାରୁ। କୁହୁଡ଼ା ବେଳେ ସେମିତି ଟିକେ କୁହୁଡ଼ା ବେଳେ କଷ୍ଟ ହୁଏ, କାହିଁକିନା କିଛି ଦେଖାଯାଏନି, ତଥାପି ଆମେ ଚେଷ୍ଟା କରୁ ଯିବା ପାଇଁ। ଦିଶାକିଆ ଖମ୍ବ ମାନେ ତ ଆପଣଙ୍କୁ କହୁଛି ଟିକେ ଜାଣିବା ପାଇଁ। ଦିଶାକିଆ ମାନେ ଦିଟା ଏଇଭଳିଆ ଏମିତି ହେଇଥିବ, ଖମ୍ବ ମରା ହେଇଥିବ, ବାସ୍ ଯେମିତି ଦେଖାଯାଉଛି। ଏଇଟା କୁହାଯାଉଛି ଗଣେଶ ଖମ୍ବ। ଏଇଟା ଗାଁ ଠାରୁ ପାଖାପାଖି 15 କିଲୋମିଟର ଭିତରେ ଅଛି। ଆଉ ତାପରେ ଅଛି ଗୋଟେ ଅଛି ଚିଲ୍କା ମଝିରେ ଅଛି, ଆଉ ଚିଲ୍କା ସାଇଡ଼୍ରେ ଅଛି। ଏମିତି ସବୁ ପ୍ରକାର ଜାଗାରେ ଅଛି। ଆଉ ତଗା ବି ଗୋଟେ ମରାଯାଏ, ଯେଉଁଠିକିନା ପ୍ରତ୍ୟେକ ଜାଗାରେ ତ ଖମ୍ବ ମାରି ହୁଏନି। ଖମ୍ବ ମାରିବା ପାଇଁ ଗୋଟେ ପର୍ଟିକୁଲାର ଟାଇମ୍ ଦରକାର, କାହିଁକିନା ଯିଏ ବି ଖମ୍ବ ମାରିବେ, ଯେଉଁ ଆମର ଏଇ କାଠ ଖମ୍ବ ମାରିବେ, ସେଥିପାଇଁ ସେ କ'ଣ କରିବେ, ଯଦି ସେ ଜାଗାରେ ମାଛ ମାରୁଥାନ୍ତି ତାହେଲେ ସେ ତାଙ୍କ ଆତ୍ମାରୁ ଖୁସି ହେଇ ମାଆଙ୍କୁ ଗୋଟେ ଡୋନେଟ୍ ମାନେ ଦାନ ପରିକା କ'ଣ କରନ୍ତି, ମାଆଙ୍କୁ ପ୍ରତିଷ୍ଠା ଭଳିଆ ଗୋଟେ ଜିନିଷ କରନ୍ତି, ଯାହା ଏଇ ଜାଗାରେ ତାଙ୍କର ମାଛ ହେଇଥିବାରୁ ସେ ଗୋଟେ ଖମ୍ବଟା ମାରିଥିଲେ, ସେଥିପାଇଁ ସେ ମାରନ୍ତି। ଏବଂ ଆଉ ତଗା ଯେଉଁମାନେ ମାରନ୍ତି, ତଗା ବି ସେମିତି କ'ଣ କରନ୍ତି ନା, ସେମିତି ମାଛ ହେଇଥିଲେ ସେ ଆଣିକି ତଗା ଯେଉଁଟା ଆମର ବାଉଁଶ କଣିକା, ସେଇଥିରେ ତଗା କରନ୍ତି, ସେଇଥିରେ ଆଣିକି ସେଇଟା ଚିଲ୍କା ଭିତରେ ମାରନ୍ତି। ଆଉ ପ୍ରତ୍ୟେକ ଜାଗାରେ ଏମିତି ଜାଣିବା ପାଇଁ ଲୋକେସନ୍ ଗୋଟେ ଜାଗାରେ ଆମେ ଏମିତି ଇଏ କରୁ। ଏଇଠିକିନା ଗୋଟେ ଖମ୍ବ ଅଛି ଭାଙ୍ଗିଯିବାରୁ, ଏଇଠିକିନା ଦେଖିପାରୁଥିବ, ଏଇଠିକିନା ଗୋଟେ ଖମ୍ବ ଅଛି ଭାଙ୍ଗିଯିବାରୁ ଆମର ଏଇ ଖମ୍ବଟା ବସିଛି ତାର ପାଖାପାଖିରେ। ଏଇଟାକୁ ଆମର ଗଣେଶ ଖମ୍ବ କହୁଛୁ। ଆଉ ଏହିପରି ଆମେ ଚିଲ୍କା ଭିତରେ ବୁଲୁ, ମାଛ ଧରୁ। ମାଛ ଧରିବା ପାଇଁ ତ ବହୁତ କଷ୍ଟ ହୁଏ, ଆମେ ତ ବେନିଫିଟ୍ ପାଉନୁ, ବେନିଫିଟ୍ ପାଇବା ଲୋକ। ସେମିତି ପାଇଁ ଆଉ ଗୋଟେ ଭିଡ଼ିଓ ମୁଁ ବନେଇବି କେବେ ଯଦି ଟାଇମ୍ ମିଳେ। ବେନିଫିଟ୍ କିଏ ପାଉଛି, ମାଛ ମାରିବା ଲୋକ ଆମେ କେମିତି କେଉଁ ଜାଗାରେ ଅଛୁ, ଆଉ ଦେଖିବା ଚେଷ୍ଟା କରିବା ଟିକେ ଜଣାଇବା ପାଇଁ। ନା ତ ମୋ ତରଫରୁ ଯେତିକି ହେଉଛି ସେତିକି ମୁଁ ଜଣେଇ ପାରୁଛି। ଦେଖିବା ଆପଣମାନଙ୍କ ଯଦି ଭଲ ପାଇବା ରହିବ ତାହେଲେ ମୁଁ ଆଗକୁ ଆହୁରି ବହୁତ ବଢ଼ିଆ ଭଲ ଭିଡ଼ିଓ ବନେଇ ପାରିବି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଛୋଟ ବହୁତ ଭିଡ଼ିଓ ହେଇପାରେ, କିନ୍ତୁ ଆପଣ ଜାଣିବା ପାଇଁ ଟିକେ ଭିଡ଼ିଓ ବନେଇଦେଲି। ମୋ ପାଖରେ ଅଳ୍ପ ଟିକେ ସମୟ ଥିଲା, ବନେଇଦେଲି। ରହୁଛି, ନମସ୍କାର।